ନୀତିଶ କୁମାର ବେହେରା, ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି। କଣ କହିବେ, ଆଜି ଯୋଉଟା ଆପଣଙ୍କର ଗୋଟେ ମିଟିଂ ହେଇଥିଲା, କଣ ତାପରେ? ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ କି ଆମକୁ ସରକାର ଜିଆଇ ପରିସରଭୁକ୍ତ କରାନ୍ତୁ। 18ରୁ 25 ଅଧ୍ୟାୟ ଭିତରେ ଥିବା ସମସ୍ତ ସରକାରୀକୁ ଆମ ଯୋଉ କର୍ମଚାରୀଙ୍କୁ ଜିଆଇ ପରିସରଭୁକ୍ତ କରିବା ପାଇଁ। ଆପଣଙ୍କର ଏଇଟା କେତେ ଦିନ ଦାବି ଆଉ ଗଲା ସରକାର ଥିଲା ବେଳେ ଆପଣ କଣ ରହିଥିଲା? ଗଲା ସରକାରକୁ ମଧ୍ୟ ଅନ୍ୟ ସଂଘ ଥିଲା ଦାବି ଉପସ୍ଥାପନ କରି ଆସିଛନ୍ତି 8ରୁ 18 ଜରିଆରେ। ଆମେ ମଧ୍ୟ 18ରୁ 25 କିଛି ଷ୍ଟାଫ ବଞ୍ଚିତ ବଳି ପଡ଼ିଥିଲୁ। ସେଥିପାଇଁ ମଧ୍ୟ ଆମେ ଗୋଟେ ଅର୍ଗାନାଇଜେସନ କରି ସରକାରଙ୍କ କତିରେ ବାର ବାର ଦାବି ଉପସ୍ଥାପନା କରି ଆସିଛୁ ବିଗତ 6 ମାସ ହେଲା। ମଧ୍ୟ ସରକାର ଏଥିପାଇଁ ମଧ୍ୟ ଗୋଟେ ଉଚ୍ଚସ୍ତରୀୟ କମିଟି କରିଥିଲେ ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ ସାର୍ଙ୍କ ନେତୃତ୍ୱରେ। ଆଗାମୀ 5 ତାରିଖ ପୂର୍ବାହ୍ନ 3ଟା 30 ମିନିଟରେ କମିଟି ଆମକୁ ସଂଘକୁ ଆଲୋଚନା ପରିସରଭୁକ୍ତ କରିଛନ୍ତି। ତ ଏବେ ଆପଣଙ୍କୁ ସରକାରଙ୍କ ପାଖରେ ଯୋଉ ଆଜି ପ୍ରେସ ମିଟ୍ କରିଥିଲେ, କଣ ରହିଛି? ଦାବି କଣ ରହିଛି? ଆମ ଆପଣମାନଙ୍କ ଜରିଆରେ ଗୋଟେ ମୁଖ୍ୟ ଦାବି ହେଉଛି କି ଆମକୁ ଜିଆଇ ପରିସରଭୁକ୍ତ ସରକାର କରାନ୍ତୁ। ଅନୁଦାନ ଆମର ଦାବି। ଏ ଜିଆଇ ପରିସରଟା କଣ, ଆପଣ ଟିକେ କୁହନ୍ତୁ। ଯେମିତି ଶୁଦ୍ଧ ଓଡିଆ ଭାଷାରେ କହିବାକୁ ଗଲେ ଆମେ ଖଟିଛୁ, ଯେମିତି ଗୋଟେ ମୂଲିଆକୁ ଦରମା ଦିଆଯାଉଛି, ଆମେ ମଧ୍ୟ ସରକାରଙ୍କର ସମସ୍ତ କାର୍ଯ୍ୟ ବହନ କରୁଛୁ। ପିଲାଙ୍କୁ ପଢେଇବା ସହିତ ଖାତା ଦେଖା, ସରକାରଙ୍କର ଇଲେକ୍ସନ ଡ୍ୟୁଟି ମଧ୍ୟ କରୁଛୁ। ସେ ସବୁ ସତ୍ତ୍ୱେ ବି ସରକାର ଆମକୁ ଗୋଟେ ଟଙ୍କାଟି ଅନୁଦାନ ଦଉ ନାହାନ୍ତି। ସେଥିପାଇଁ ଆପଣମାନଙ୍କ ଜରିଆରେ ସରକାରକୁ ମଧ୍ୟ ବାରମ୍ବାର ଦାବିପତ୍ର ପ୍ରଦାନ କରିଛୁ। ସରକାର ସେଥିପାଇଁ ମଧ୍ୟ ଅବଗତ ହୋଇଛନ୍ତି। ସେୟାକୁ ଆଖି ଆଗରେ ରଖି ଗୋଟେ କମିଟି କରିଥିଲେ। କମିଟି ମଧ୍ୟ ଏହାର ସକାରାତ୍ମକ ରିପୋର୍ଟ ଦବ ଯାହା ଆଶା ଅଛି ଏବଂ ଆପଣମାନଙ୍କ ଜରିଆରେ ସରକାରକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆମର ଉଦ୍ଦେଶ୍ୟ। ଆମର ବିଭାଗୀୟ ମୁଖ୍ୟ ଯିଏ ସୁରଜ ସୂର୍ଯ୍ୟବଂଶୀ ସାର୍ ଆଉ ମଧ୍ୟ ନିତ୍ୟାନନ୍ଦ ଗଣ୍ଡ ସାର୍ ଯିଏ ଥିଲେ, ତାଙ୍କୁ ଜଣାଇଛୁ। ସ୍ୱୟଂ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମଧ୍ୟ ଜଣାଇଛୁ। ସେ ମଧ୍ୟ ଜଣେ ଶିକ୍ଷକ, ନିଶ୍ଚିତ ଭାବେ ସମସ୍ୟାର ସମାଧାନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ମୋ ନାଁ ଦିନେଶ ମହାପାତ୍ର, ସମ୍ପାଦକ, ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ। ଆମର ଆପଣ ଏଇ ସଂଘ ତରଫରୁ ସରକାରଙ୍କୁ ଦାବି ଦେଇ ସଭାପତି ବାବୁ କହିଲେ ଯେ ଦାବି ରହିଛି, ଆପଣ ସରକାର ତାକୁ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ, କିନ୍ତୁ ଇଏ ବାବଦରେ କେବେ ବିଧାନସଭା କୋଶ୍ଚିନ୍ କରିବା କିମ୍ବା ବିଭାଗୀୟ ସଚିବକୁ ଦେଖା କରିବା କିମ୍ବା ଏଇ ଟାଇପର କିଛି ଆପଣଙ୍କର ପ୍ରୟାସ କରିଛନ୍ତି? ଦେଖନ୍ତୁ, ବିଗତ ସରକାର 2008 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ଵାରା ନିଯୁକ୍ତ ହୋଇଥିବା ସମସ୍ତ ଅଧ୍ୟାପକ ଓ କର୍ମଚାରୀ ମାନଙ୍କୁ ବଞ୍ଚିବା ପାଇଁ ଗୋଟିଏ ନୀତି ପ୍ରଣୟନ କଲେ। ସେଟାକୁ ଜିଆଇଏ କୁହାଯାଏ ବା ଅନୁଦାନ। ଗୋଟେ ଆର୍ଥିକ ଅନୁଦାନ ସରକାର ଦଉଛନ୍ତି ସେମାନଙ୍କୁ ବି, ସେମାନେ ଦେଲେ। କିନ୍ତୁ 2008 ମସିହା ଠାରୁ ଏଯାବତ୍ ସରକାର ଗୋଟିଏ ଫିକ୍ସ ପଲିସି ଏପର୍ଯ୍ୟନ୍ତ କରିନାହାନ୍ତି। ତା ମଧ୍ୟରେ ଆମର ସରକାର ବଦଳିଲେ। ବଦଳିବା ଫଳରେ ଆମର ଯାହା ହେଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦବୁ। ତାଙ୍କର ନିର୍ଦ୍ଦେଶରେ ଗୋଟିଏ ହାଇ ଲେଭେଲ ଏକ୍ସପର୍ଟ କମିଟି, ଯିଏକି ଅଶୋକ କୁମାର ତ୍ରିପାଠୀ ମହୋଦୟ ତାର ନେତୃତ୍ୱ ନଉଛନ୍ତି, ସିଏ ସବୁ ସଂଘର ଦାବିକୁ ଅନୁଶୀଳନ କରି ଏକ ସକାରାତ୍ମକ ରିପୋର୍ଟ ସରକାରଙ୍କୁ ଦେବେ ବୋଲି ତାଙ୍କର ନିଷ୍ପତ୍ତି ହେଇଛି। ସେ ମହୋଦୟ ଆମକୁ 3/5/3/2026 ମସିହା ଗୁରୁବାରରେ ଆମକୁ ଆଲୋଚନା କରିବା ପାଇଁ ଆମ ସଂଘକୁ ସେ ଡାକିଛନ୍ତି। ତେଣୁ ଆମେ ବି ଆମର ଯାହା ଯୁକ୍ତିଯୁକ୍ତ ତଥ୍ୟ ଏବଂ ସମସ୍ତ ତଥ୍ୟକୁ ତାଙ୍କ ସାଙ୍ଗରେ ଉପସ୍ଥାପନ କରିବୁ ଏବଂ ଆମର ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ବିଭାଗର ମନ୍ତ୍ରୀ ଯଥା ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଏବଂ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଆମର ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମେ ଆଶା କରିବୁ ସର୍ବପରିଶେଷରେ ଶ୍ରୀ ନରେନ୍ଦ୍ର ମୋଦି ମହୋଦୟ, ଆମର ଯିଏକି ଦେଶର ପ୍ରଧାନମନ୍ତ୍ରୀ, ସିଏ ବି ଏଇ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ଆମର ଆଶା ଅଛି। ଯେହେତୁ ଗୋଟେ ଡବଲ ଇଞ୍ଜିନର ସରକାର ଚାଲିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଓଡିଶାରେ ବି ସେଇ ବିଜେପି ସରକାର ଅଛି, ତେଣୁ ଆମେ ବି ଆଶା କରିବୁ ସେ ଆମର ଏଇ ଦାବିକି ଅନୁଶୀଳନ କରି ଆମର ହଜାର ହଜାର ଶିକ୍ଷକ ଏବଂ ଅଧ୍ୟାପକ ମାନଙ୍କର ପେଟ ପାଟଣା କଥା ବୁଝିବେ।